ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଆରୋଗ୍ୟମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାଟିଏ ଗର୍ଭସ୍ଥ ହେଲା ମାତ୍ରେ ପରିବାର ପରିଜନ ତାର ସୁସ୍ଥ ଆଉ ଦୀର୍ଘ ଜୀବନର କାମନା କରନ୍ତି, କିନ୍ତୁ ବେଳେବେଳେ ଅନେକ ସମସ୍ୟା ଦେଖାଦେଇଥାଏ। ଏମିତି ସବୁ ସମସ୍ୟାର ସମାଧାନର ଉପାୟ ଆମେ ଖୋଜୁ ଆମର ଆରୋଗ୍ୟମ କାର୍ଯ୍ୟକ୍ରମ ଜରିଆରେ। ଆଜି ମଧ୍ୟ ଆମେ ରଖିଛୁ ଯେ ନବଜାତକ ଓ ଶିଶୁମାନଙ୍କଠାରେ ଦେଖାଯାଉଥିବା ଶ୍ରବଣଜନିତ ସମସ୍ୟା ଓ ତାର ନିରାକରଣ ବିଷୟରେ ଆଲୋଚନାଟିଏ। ଆଉ ସେହି ବିଷୟରେ ଆମକୁ କହିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବୁର୍ଲା ଭୀମସାରର ଡାକ୍ତର ସୁଜାତା ପଣ୍ଡା, ନାସା କର୍ଣ୍ଣ ଓ ଗଳାରୋଗ ବିଶେଷଜ୍ଞ। ଆସନ୍ତୁ ଆଜି ତାଙ୍କୁ ଭେଟିବା ଆଉ ଜାଣିବା ଶିଶୁମାନଙ୍କଠାରେ ଦେଖାଯାଉଥିବା ଶ୍ରବଣଜନିତ ସମସ୍ୟା ଆଉ ତାର ନିରାକରଣ ବିଷୟରେ। ନମସ୍କାର ମ୍ୟାଡ଼ାମ। ନମସ୍କାର, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ। ଧନ୍ୟବାଦ ମ୍ୟାଡ଼ାମ। ଆମେ ତ ଦେଖୁ ଯେ ବୟସ୍କମାନଙ୍କଠାରେ ଅନେକ ଶ୍ରବଣଜନିତ ସମସ୍ୟା ଦେଖାଦିଏ, କିନ୍ତୁ ଏବେ ଦେଖାଯାଉଛି ଯେ ନବଜାତକ ହୁଅନ୍ତୁ କିମ୍ବା ଛୋଟ ଶିଶୁ ହୁଅନ୍ତୁ, ସେମାନେ ବି ଅନେକ ଶ୍ରବଣଜନିତ ସମସ୍ୟାରେ ସେମାନେ ପୀଡ଼ିତ। ଆଜ୍ଞା, ତ ଏଇସବୁ ହୁଏ କି? ମାନେ ଖାଲି ବୟସ୍କମାନଙ୍କ ପାଖରେ ଦେଖାଯାଏ ନା ଶିଶୁମାନଙ୍କ ପାଖରେ ବି ଦେଖାଯାଏ? ଛୋଟ ଶିଶୁମାନଙ୍କ ପାଖରେ ତ ଦେଖାଯାଏ। ଆଜ୍ଞା, ଏପରିକି ଆମେ ଦେଖିଛୁ କି ଜନ୍ମ ସମୟରେ ମଧ୍ୟ ଥରେ ଥରେ ଏମିତି ସବୁ ସମସ୍ୟା ଥାଏ ଛୋଟ ପିଲାମାନଙ୍କର, ଜନ୍ମରୁ ବି ଶ୍ରବଣଜନିତ ସମସ୍ୟା ରହିପାରିବ। ଆଜ୍ଞା, ତ ଆପଣ ତ କହିଲେ ଯେ ଜନ୍ମରୁ ବି ଶ୍ରବଣଜନିତ ସମସ୍ୟା ଦେଖାଦିଏ, ତେବେ ଜନ୍ମ ପୂର୍ବରୁ ବି ଶ୍ରବଣଜନିତ ସମସ୍ୟା ରହେ କି, ଯାହାକି ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ଜଣାପଡ଼ିଥାଏ? ଆଜ୍ଞା, ଜନ୍ମ ସମୟରେ ଯେଉଁ ଶ୍ରବଣଜନିତ ସମସ୍ୟା ହୁଏ ସେଟା ଥରେ ଥରେ ମାଆ ପେଟରେ ଥିବା ସମୟରେ, ଯେତେବେଳେ ଭ୍ରୂଣ ଅବସ୍ଥାରେ ଥିବ ପିଲା, ସେ ସମୟରୁ ମଧ୍ୟ ତାକୁ କିଛି ସଂକ୍ରମଣ ହେଇକି ହେଇପାରେ। ଜନ୍ମ ପରେ ଯେତେବେଳେ କିଛି ସମସ୍ୟା ଦେଖାଯାଏ, ଧରନ୍ତୁ ଜନ୍ମ ସମୟରେ କିଛି ଗୋଟେ କମ୍ପ୍ଲିକେସନ୍ ହେଲା, ତା ପାଇଁ ଯେଉଁ ଆମେ ଚିକିତ୍ସା ଦେଉ କିମ୍ବା ସେଇ ଯେଉଁ କମ୍ପ୍ଲିକେସନ୍ ହୁଏ, ତାର ସାଇଡ୍ ଇଫେକ୍ଟ ହିସାବରେ ମଧ୍ୟ ଶ୍ରବଣଜନିତ ସମସ୍ୟା ହେଇପାରିବ। ଆଜ୍ଞା, ତାପରେ ଯେତେବେଳେ ଶିଶୁ ଧୀରେ ଧୀରେ ବଡ଼ ହୁଏ ସେତେବେଳେ ମଧ୍ୟ ଅନେକ ପ୍ରକାର ସମସ୍ୟା ଦେଖାଯାଏ ଯେଉଁଥିରେ କି ଶ୍ରବଣଜନିତ ସମସ୍ୟା ସୃଷ୍ଟି ହେଇପାରିବ। ଆଜ୍ଞା, ତ ଆପଣ ତ କହିଲେ ଯେ ତିନିଟି ଆମେ କ୍ଷେତ୍ର ପାଇବା, ଯେ ଜନ୍ମ ପୂର୍ବରୁ, ଜନ୍ମ ହେଲା ମାତ୍ରେ ଆଉ ଜନ୍ମ ପରେ। ତ ଜନ୍ମ ପୂର୍ବରୁ ଯେଉଁ ସମସ୍ୟାଟି ଦେଖାଯାଏ ଭ୍ରୂଣ ଥିବା ଅବସ୍ଥାରେ, ଯେଉଁ କଥା କହିଲେ, ତାର କାରଣ କ'ଣ ହେଇପାରେ? ଦେଖନ୍ତୁ, ଭ୍ରୂଣ ଥିବା ସମୟରେ ଯେତେବେଳେ ଶିଶୁଟି ମାଆ ପେଟରେ ଅଛି, ଧରନ୍ତୁ ମାଆକୁ କିଛି ସଂକ୍ରମଣ ହେଲା, ସେ ସଂକ୍ରମଣ ଶିଶୁକୁ ମଧ୍ୟ ହେଇପାରିବ। ଆଜ୍ଞା, ସେଇସବୁ ଯେମିତିକି ଆମର ଗୋଟେ ଆମେ ଟର୍ଚ୍ଚ ସିଣ୍ଡ୍ରୋମ୍ କହୁ, ଯେଉଁଟା ଗାଇନିକରେ ସେମାନେ ମାନେ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ସେ ବିଷୟରେ ମଧ୍ୟ ସେମାନେ ସଚେତନ କରାନ୍ତି। ସେଥିରେ ଆମର ଗୋଟେ ଅଛି ସାଇଟୋମେଗାଲୋ ଭାଇରସ, ଟକ୍ସୋପ୍ଲାଜମୋସିସ୍, ରୁବେଲା, ଏଇସବୁ, କିମ୍ବା ଯଦି ସିଫିଲିସ୍ ଗୋଟେ ରୋଗ ଥାଏ ଯେଉଁଟାକି ଆଜିକାଲି ବହୁତ କମ୍ ଦେଖାଯାଉଛି, ତଥାପି ଅଛି, ସେଇସବୁ ରୋଗ ଯଦି ମାଆକୁ ହେଲା ତାହେଲେ ମଧ୍ୟ ଶିଶୁର ଶ୍ରବଣଜନିତ ସମସ୍ୟା ହେଇପାରିବ। ଧରନ୍ତୁ ଗର୍ଭ ସମୟରେ ବିନା ଡାକ୍ତରୀ ପରାମର୍ଶରେ କୌଣସି ଔଷଧ ମା ଗ୍ରହଣ କରିଛି, ଯେମିତି କେତୋଟି ହେଲା, ଦେଖନ୍ତୁ ମ୍ୟାଲେରିଆ ପାଇଁ ଆମେ କ୍ଲୋରୋକୁଇନ୍ ଦେଉଛୁ, ତାପରେ କିଛି ଧରନ୍ତୁ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି, କେମୋଥେରାପି, ତା ପାଇଁ ହେଇପାରିବ। କେତେ ପ୍ରକାର ଆଣ୍ଟିବାୟୋଟିକ୍ ଅଛି, ଯେମିତି ଜେଣ୍ଟାମାଇସିନ୍, ସେଇଟା ଯଦି ମା ଗର୍ଭ ସମୟରେ ନେଲା ବି ଶିଶୁକୁ ହେଇପାରିବ, ଏବଂ ଯଦି ଶିଶୁ ଜନ୍ମ ପରେ ତାର କିଛି ଇନଫେକ୍ସନ୍ ପାଇଁ ଯଦି କିମ୍ବା କିଛି ସଂକ୍ରମଣ ପାଇଁ ତାକୁ ଦିଆଯାଉଛି ତାହେଲେ ମଧ୍ୟ ଶିଶୁକୁ ହେଇପାରିବ। ମ୍ୟାଡ଼ାମ, ଆପଣ ତ କହିଲେ ଯେ ଭ୍ରୂଣ ଥିବା ଅବସ୍ଥାରେ କେଉଁ ସବୁ କାରଣ ପାଇଁ ପିଲାଟିର ଶ୍ରବଣଜନିତ ସମସ୍ୟା ଦେଖାଦିଏ, ତେବେ ଜନ୍ମ ହେଲା ପରେ ଯେଉଁ ସାଙ୍ଗେ ସାଙ୍ଗେ ସମସ୍ୟାଟି ଆପଣ ଜାଣିପାରନ୍ତି ଯେ ପିଲାଟିର କୌଣସି ସମସ୍ୟା ରହୁଛି, ତାର କାରଣ କ'ଣ ହେଇପାରେ? ଜନ୍ମର ପରେ ପରେ ଥରେ ଥରେ କ'ଣ ହୁଏ, ଆମେ ଦେଖୁ ଛୁଆଟି ଜନ୍ମ ହେଲା, ଜନ୍ମ ହେଲା ପରେ କାନ୍ଦୁନି ଛୁଆଟା, ତ ସେତିକିବେଳେ କ'ଣ ହୁଏ ନା ତାର ହାଇପୋକ୍ସିଆ ଗୋଟେ କଣ୍ଡିସନ୍ ଥାଏ, ମାନେ ତାର ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମିଯାଏ। ଆଜ୍ଞା, ସେ କ୍ଷେତ୍ରରେ ମଧ୍ୟ ତାର ବ୍ରେନ୍ ଡ୍ୟାମେଜ୍ ହେଇକି ଶୁଣିବା ଶକ୍ତି କମିଯାଇପାରେ। ଧରନ୍ତୁ ଶିଶୁର କିଛି ସମସ୍ୟା ହେଲା ଜନ୍ମ ପରେ, ତାକୁ ଆମେ ଆଇସିୟୁରେ ରଖୁଛୁ, ନିକୁ ସମସ୍ତେ ଜାଣିଥିବେ, ନିଓନାଟାଲ ଆଇସିୟୁ, ତ ନିକୁରେ ଯଦି ଗୋଟେ ପିଲା 48 ଘଣ୍ଟାରୁ ଅଧିକ ରହିଲା ତାହେଲେ ଡାକ୍ତରମାନେ ପ୍ରାୟତଃ ତାର ଶ୍ରବଣଜନିତ ସମସ୍ୟା ଅଛି ନା ନାହିଁ ଜାଣିବା ପାଇଁ ସେମାନେ ରେଫର କରନ୍ତି ENT ସ୍ପେଶାଲିଷ୍ଟ ମାନଙ୍କ ପାଖକୁ। ଧରନ୍ତୁ ଶିଶୁକୁ ଜନ୍ମ ପରେ ଜଣ୍ଡିସ୍ ହେଇଗଲା, ଜଣ୍ଡିସ୍ ହେଲେ ଯେଉଁ ହାଇପର ବିଲିରୁବିନେମିଆ ହୁଏ, ହାଇପର ବିଲିରୁବିନେମିଆରେ ବି ଶ୍ରବଣଜନିତ ଶକ୍ତି କମିଯାଏ ଛୋଟ ପିଲାର। ତ ଏଇସବୁ କେତେଟା କଣ୍ଡିସନ୍ ଅଛି ଯେଉଁଟାକି ଜନ୍ମ ପରେ ପରେ ଶିଶୁକୁ ଶ୍ରବଣଜନିତ ସମସ୍ୟାର ଶିକାର କରାଇ ଦେଇପାରେ। ଆଜ୍ଞା,
ତ ଆମେ ଦୁଇଟା କଥା ଜାଣିଲେ ଯେ ଜନ୍ମ ପୂର୍ବରୁ ଭ୍ରୂଣ ଥିବା ଅବସ୍ଥାରେ ଶ୍ରବଣଜନିତ ସମସ୍ୟା ରହିବାର କାରଣ, ଆଉ ଜନ୍ମ ହେବା ସାଙ୍ଗେ ସାଙ୍ଗେ କ'ଣ ସବୁ ସମସ୍ୟା ଦେଖାଦେଇପାରେ ଆଉ କେମିତି ତା'ର କାରଣ ସବୁ ରହିଛି। ତ ଜନ୍ମ ହେବା ପରେ ଶିଶୁଟି ଯେତେବେଳେ ବଢ଼ିବାକୁ ଲାଗେ, ସେତେବେଳେ ତା'ର 2-3 ବର୍ଷ ହେଲା ସମୟରେ ଯେତେବେଳେ ମାଆ ବାପା ଜାଣିପାରନ୍ତି କି ଛୁଆଟିର ଶ୍ରବଣଜନିତ ସମସ୍ୟା ରହୁଛି, ତା'ର କାରଣ କ'ଣ ହୋଇପାରେ, ପରବର୍ତ୍ତୀ ଅବସ୍ଥାରେ କ'ଣ ହୋଇପାରେ? ଶିଶୁ ଅବସ୍ଥାରେ ଯଦି କିଛି ସଂକ୍ରମଣ ହେଲା ଛୋଟ ପିଲାକୁ, ତାହେଲେ ତା ପାଇଁ ଶ୍ରବଣ ଶକ୍ତି ଯାଏ। ଯେମିତି ଦେଖନ୍ତୁ ଆମର ମିଜିଲ୍ସ ସମସ୍ତେ ଜାଣିଛନ୍ତି, ମିଳିମିଳା ହୁଏ, ମମ୍ସ ହୁଏ, ତ ମିଜିଲ୍ସ ମମ୍ସ ଏଥିରେ କ'ଣ ହୁଏ ନା, ଆମର ଶୁଣିବାର ସ୍ନାୟୁକୁ ସେ ଆକ୍ରାନ୍ତ କରେ, ସେଥିରେ ଶୁଣିବା ଶକ୍ତି କମିଯାଇପାରେ। ଆଉ ଗୋଟେ ହେଉଛି ବେଶୀ ଯଦି ଛୋଟ ପିଲାଙ୍କୁ ଥଣ୍ଡା ସର୍ଦି କାଶ ହେଲା, ସେଥିରେ ସେମାନଙ୍କର ଯେଉଁ ମଧ୍ୟକର୍ଣ୍ଣ ଆମର ଅଛି ମିଡିଲ୍ ଇୟର୍, ସେଥିରେ ପାଣି ଜମିଯାଏ, ଆଜ୍ଞା, ସେଥିରେ ମଧ୍ୟ ସେମାନଙ୍କର ଶୁଣିବା ଶକ୍ତି କମିଯାଏ। ଆଉ ଗୋଟେ ହେଉଛି ଧରନ୍ତୁ ଛୁଆକୁ ମ୍ୟାଲେରିଆ ହେଲା ଛୋଟ ପିଲାକୁ, ଆମେ ତାକୁ ସେଥିପାଇଁ କ୍ଲୋରୋକୁଇନ୍ ଦେଉଛୁ, ତାକୁ କିଛି ଆଣ୍ଟିବାୟୋଟିକ୍ ଦେଉଛୁ, ଯେମିତିକି ଆମର ଜେଣ୍ଟାମାଇସିନ୍ ହେଲା, ଟୋବ୍ରାମାଇସିନ୍ ହେଲା, ଏଗୁଡ଼ାକ ବି ଆମର ଅନ୍ତଃକର୍ଣ୍ଣକୁ ସେମାନେ ଆକ୍ରମଣ କରନ୍ତି, ତାକୁ ନଷ୍ଟ କରିଦିଅନ୍ତି, ତାର ଶୁଣିବା ଶକ୍ତି କମେଇ ଦିଅନ୍ତି ସେ ଛୋଟ ପିଲାର। ଧରନ୍ତୁ ଆଜିକାଲି ଦେଖୁଛୁ ଛୋଟ ପିଲାଙ୍କୁ ବି କ୍ୟାନ୍ସର ହେଉଛି, କେମୋଥେରାପି ନେଉଛି, ତ ସେଇ କେମୋଥେରାପିର ଔଷଧ ଗୁଡ଼ିକ ମଧ୍ୟ ଶୁଣିବା ଶକ୍ତି ପିଲାଙ୍କର କମେଇ ଦେଉଛି। ତ ଏମିତି ଭାବରେ ଆମେ ଯଦି ଦେଖିବା ସଂକ୍ରମଣ ପାଇଁ ପ୍ରାୟତଃ ଟିକେ ଛୋଟ ଶିଶୁ ଯେତେବେଳେ ବଡ଼ ଅବସ୍ଥାକୁ ଆସୁଛି ସେ ସମୟରେ ତା'ର ଶ୍ରବଣ ଶକ୍ତି କମିଯାଉଛି। ଆଉ ଗୋଟେ ଦେଖୁଛୁ ଛୋଟ ପିଲାଙ୍କର ଟନ୍ସିଲ୍ ପ୍ରୋବ୍ଲେମ୍ ହେଉଛି, ଟନ୍ସିଲ୍ ଭଳିଆ ଆଉ ଗୋଟେ ଆମେ କହୁ ଆଡେନଏଡ୍, ଯେଉଁଟା ନାକ ପଛରେ ଅଛି, ସେମାନେ ଯେତେବେଳେ ସଂକ୍ରମଣ ପାଇଁ ବଡ଼ ହେଇଯାଆନ୍ତି, ସେମାନେ ଆମର ଗୋଟେ କାନକୁ ନଳି ଥାଏ ୟୁଷ୍ଟାଚିଆନ୍ ଟ୍ୟୁବ୍ ନାକ ପଛପଟୁ, ତାକୁ ସେମାନେ ବ୍ଲକ୍ କରିଦିଅନ୍ତି, ସେଥିରେ ବି ସେମାନଙ୍କର ଶ୍ରବଣ ଶକ୍ତି କମିଯାଏ। ତ ଏମିତି ବହୁତ ସମସ୍ୟା ଅଛି ଯେଉଁଥିରେ କି ଛୋଟ ପିଲା ତା'ର ଶ୍ରବଣ ଶକ୍ତି ଧୀରେ ଧୀରେ କମିଯାଏ। ଆଜ୍ଞା ମ୍ୟାଡ଼ମ୍, ଆମେ ତ ଜାଣିଲେ ଯେ ଶିଶୁର 3 ଅବସ୍ଥାରେ ସମସ୍ୟା ଆମେ ଦେଖିପାରିବା, ଶ୍ରବଣଜନିତ ଯାହା ବି ତା'ର କାରଣ ସବୁ ରହିଛି ଆପଣ ସେହିସବୁ କଥା ବି କହିଲେ। ଏଇଠି ମନକୁ ପ୍ରଶ୍ନଟି ଆସୁଛି ମ୍ୟାଡ଼ମ୍, ଯେ ବଂଶଗତ କୌଣସି କାରଣ ହେତୁ ପିଲାଙ୍କର ସେହି ସମସ୍ୟା ଦେଖାଦିଏ କି? ନିଶ୍ଚିତ ଭାବରେ, ଯେତେ ଛୋଟ ଶିଶୁଙ୍କର ଯେତେ ବି ଆମର ଶ୍ରବଣଜନିତ ସମସ୍ୟା ଅଛି, ଆଜ୍ଞା, ତା'ର ଅର୍ଦ୍ଧାଧିକ ଭାଗ, ପାଖାପାଖି 50% ଭାଗ ବଂଶଗତ, ଯେଉଁଟାକୁ କି ଆମେ ଜେନେଟିକ୍ କହୁଛୁ। ଆଜ୍ଞା, ଯେମିତି ଆମେ ଡାକ୍ତରୀ ଭାଷାରେ ସିଣ୍ଡ୍ରୋମିକ୍ ଚାଇଲ୍ଡ କହୁ। ଆପଣମାନେ ସମସ୍ତେ ଆଜିକାଲି ଅଳ୍ପେ ବହୁତେ ଡାଉନ୍ ସିଣ୍ଡ୍ରୋମ୍ ସେ ୱାର୍ଡ ସାଙ୍ଗରେ ଶୁଣିଥିବେ ନିହାତି ଭାବରେ, କାହିଁକିନା ଜନ୍ମ ବେଳେ ଯେହେତୁ ଧୀରେ ଧୀରେ ଆଜିକାଲି କ'ଣ ହେଉଛି ନା, ପିଲା ଜନ୍ମ ବେଳକୁ ମାଆଙ୍କର ବୟସ ଅଧିକ ହେଇଯାଉଛି, ସେ ବୟସ ଅଧିକ ହେଲା ବେଳକୁ ସେ ଯେଉଁ ଶିଶୁମାନେ ଜନ୍ମ ହେଉଛନ୍ତି ତାଙ୍କର କେତେଟା ଜେନେଟିକ୍ ମ୍ୟୁଟେସନ୍ ହେଇକି ସେମାନଙ୍କ ଜନ୍ମ ସମୟରୁ ଅନ୍ୟ ପ୍ରକାର ସବୁ ଅସୁବିଧା ରହୁଛି। ଯେମିତିକି ଆମର ହେଲା ଡାଉନ୍ ସିଣ୍ଡ୍ରୋମ୍, ଟ୍ରେଚର୍ କଲିନ୍ ସିଣ୍ଡ୍ରୋମ୍, ଗୋଲ୍ଡେନ୍ ହର୍ ସିଣ୍ଡ୍ରୋମ୍, ଆପର୍ଟ ସିଣ୍ଡ୍ରୋମ୍, ତ ଏମିତି ବହୁତ ସିଣ୍ଡ୍ରୋମ୍ ଅଛି, ତ ସବୁ ତ ନାଁ କହିବା ସମ୍ଭବ ନୁହେଁ, ଆମେ ସେମାନଙ୍କୁ ସିଣ୍ଡ୍ରୋମିକ୍ ଚାଇଲ୍ଡ କହୁଛୁ। ତ ସେମାନଙ୍କର ଅନ୍ୟ ସବୁ ଅସୁବିଧା ସାଙ୍ଗରେ ସେମାନଙ୍କର ମାନସିକ ବିକାଶର ବି କମ୍ ରହୁଛି, ତା ସାଙ୍ଗରେ ସେମାନଙ୍କର ଶ୍ରବଣ ଶକ୍ତି ବି ପ୍ରାୟତଃ କମ୍ ରହେ, ତ ଜେନେଟିକ୍ର ଇନ୍ଫ୍ଲୁଏନ୍ସ ରହୁଛି ଶ୍ରବଣ ଶକ୍ତି ଉପରେ। ଆଜ୍ଞା, ତ ଆମେ ଏଇଠି ମ୍ୟାଡ଼ମ୍ ଜାଣିଲେ ଯେ ପିଲାଟି ଜନ୍ମ ହେବା ପୂର୍ବରୁ ଗର୍ଭସ୍ଥ ଅବସ୍ଥାରେ ଆଉ ଜନ୍ମ ହେଲା ପରେ ମଧ୍ୟ ତା'ର କୌଣସି କାରଣବଶତଃ ହେଇଥାଉ ତା'ର ଶ୍ରବଣଜନିତ ସମସ୍ୟା ଦେଖାଦେଉଛି। ତ ଏଇସବୁ ଶ୍ରବଣଜନିତ ସମସ୍ୟାର ନିରାକରଣ ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେବା କଥା? ନିରାକରଣ ପାଇଁ ଆମେ ଜନ୍ମ ପୂର୍ବରୁ ବି ପଦକ୍ଷେପ ନେଇପାରିବା, ଜନ୍ମ ପରେ ବି ଶିଶୁ ଲାଳନ ପାଳନ ସମୟରେ ବି ଆମେ ଯତ୍ନ ନେଇପାରିବା। ଯେମିତି ଜନ୍ମ ପୂର୍ବରୁ ଆମେ ସବୁବେଳେ ଚେଷ୍ଟା କରିବା କି ସେ ଯେଉଁ ଗର୍ଭବତୀ ମହିଳା ଅଛି ତା'ର କିଛି ବି ପୋଷକ ତତ୍ତ୍ୱ ଖାଇବା ପିଇବା କେଉଁଥିରେ ବି କିଛି ଅସୁବିଧା ରହିବ ନାହିଁ। ଆଉ ଗୋଟେ ଦେଖିବା ତାକୁ କିଛି ପ୍ରକାର ସଂକ୍ରମଣ ହେବ ନାହିଁ। ଆଜ୍ଞା, ଯଦି ବା କିଛି ସଂକ୍ରମଣ ହେଲା ତାହେଲେ ଆମେ ଡାକ୍ତରଙ୍କ ଉଚିତ ପରାମର୍ଶ ନେଇକି ତାକୁ ଆମେ ଔଷଧ ଦେବା, କାହିଁକିନା ବହୁତ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ହିସାବରେ ଶ୍ରବଣ ଶକ୍ତି କମିଯାଉଛି। ତ ଜନ୍ମ ପୂର୍ବରୁ ଆମେ ଏସବୁ କରିପାରିବା, ଜନ୍ମ ପରେ ଆମେ ଯଦି ଶିଶୁ ସମୟ ପୂର୍ବରୁ ଜନ୍ମ ହେଇଯାଉଛି ତାହେଲେ ତ ସେଇଟା ଆମେ କିଛି ବି କରିପାରିବା ନାହିଁ, କାହିଁକିନା ସେଇଟା ଡାକ୍ତରଙ୍କ ପରାମର୍ଶ ହିସାବରେ ଯାହା କରିବା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ସବୁ ସଂକ୍ରମଣ ପାଇଁ ଶିଶୁମାନଙ୍କର ହେଉଛି, ଧରନ୍ତୁ ଟନ୍ସିଲ୍ ପ୍ରୋବ୍ଲେମ୍ ହେଲା, ଆଡେନଏଡ଼୍ ପ୍ରୋବ୍ଲେମ୍ ହେଲା,
ସେମାନଙ୍କର ଯଦି କିଛି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ମାନେ ଖାଇବାରେ କିଛି ଅସୁବିଧା ହେଲା, ସେସବୁ ଜିନିଷ ପ୍ରତି ଆମେ ଭଲ ଭାବରେ ଧ୍ୟାନ ଦେବା ଉଚିତ। ଯଦି କିଛି ବି ମାନେ ତାର ଶ୍ୱାସନଳୀରେ କିଛି ବି ସଂକ୍ରମଣ ହେଉଛି, ଗଳାରେ ସଂକ୍ରମଣ ହେଉଛି, ଆମେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ଚିକିତ୍ସା କରାଇବା ଦରକାର। କାହିଁକିନା ସେଗୁଡ଼ାକ ବହୁତ ବେଶୀ ଦିନ ଯେତେବେଳେ ରହିଯାଏ ଧୀରେ ଧୀରେ ସେ କାନକୁ ସଂକ୍ରମଣ ବଢ଼ିଯାଏ ଏବଂ ଶୁଣିବା ଶକ୍ତି କମିବା ଆରମ୍ଭ ହୋଇଯାଏ। ଆଜ୍ଞା, ତ ଆମେ ଯାହା ସବୁ ପଦକ୍ଷେପ ଆପଣ କହିଲେ ନିରାକରଣ ପାଇଁକି ସେସବୁ ନେବା, ଆଉ ପିଲାଟି ଗର୍ଭରେ ଥିଲାବେଳକୁ ହିଁ ମାଆର ଉଚିତ ଯତ୍ନ ନେବା, ଏସବୁ ବିଷୟରେ ଆମେ ଯଦି ଟିକେ ସଚେତନ ହେବା ନିହାତି ଭାବରେ ଆମେ ଜନ୍ମ ପୂର୍ବରୁ ହେଉଥିବା କାରଣଗୁଡ଼ିକୁ ଅତି ସହଜରେ ଏଡ଼େଇ ଦେଇପାରିବା। ତ ଏଇଠି ମ୍ୟାଡ଼ାମ୍ ଆମର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେ ଆମେ ତ ଜାଣିଲେ ଯେ ଅନେକ ପ୍ରକାର ସମସ୍ୟା ରହିଛି ଆଉ ସମସ୍ୟାର କାରଣ ବି ଅନେକ ରହିଛି, ତେବେ ଏଇ ସମସ୍ୟାଟି ସାଙ୍ଗେ ସାଙ୍ଗେ ଜଣାପଡ଼ିଥାଏ ଜନ୍ମ ହେଲା କି ଆଉ ସମୟ ଲାଗେ? ଦେଖନ୍ତୁ, ଯେତେବେଳେ ଗୋଟେ ଶିଶୁ ଡାକ୍ତରଖାନାରେ ଜନ୍ମ ହେଉଛି, ଯଦି ଜନ୍ମ ସମୟରେ କିଛି ଅସୁବିଧା ରହିଲା କିମ୍ବା ଯଦି ସେ ଶିଶୁକୁ ସେମାନେ ନିକୁ ବା ଯୋଉ ନିଓନାଟାଲ ଆଇସିୟୁରେ ରଖିଲେ, ତାହେଲେ ସାଧାରଣତଃ ସେଇ ଶିଶୁ ରୋଗ ବିଶେଷଜ୍ଞମାନେ ହିଁ ପିତାମାତାଙ୍କୁ କହିଦିଅନ୍ତି କି ଆପଣ ଶିଶୁକୁ ନେଇକି ଥରେ ଶ୍ରବଣ ପରୀକ୍ଷା କରେଇ ଦିଅନ୍ତୁ, କାହିଁକିନା ହେଇପାରେ କି ତାର ଶ୍ରବଣ ଶକ୍ତି କମିଯାଇଥାଇପାରେ। ତ ସେ କ୍ଷେତ୍ରରେ ତ ସାଙ୍ଗେ ସାଙ୍ଗେ ଆମେ ତାର ଡାଇଗ୍ନୋସିସ୍ଟା କରିଦେଇପାରୁ, କିନ୍ତୁ ଯେତେବେଳେ ଶିଶୁକୁ ଜନ୍ମ ସମୟରେ କିଛି ଅସୁବିଧା ହୁଏନି, ଜଣା ନଥାଏ କି କିଛି ତାର ଜେନେଟିକ୍ ପ୍ରୋବ୍ଲେମ୍ ଅଛି ନା ନାହିଁ, ସେମାନେ ଡିସଚାର୍ଜ ହେଇକି ଘରକୁ ପଳାନ୍ତି। ଘରକୁ ପଳେଇଲା ପରେ କ'ଣ ହୁଏ ନା, ଯଦି ପିତାମାତା ଟିକିଏ ଧ୍ୟାନ ଦେବେ ପିଲା ପ୍ରତି, ସେମାନେ ବହୁତ ଶୀଘ୍ର ଜାଣିପାରିବେ କି ଶିଶୁ ଶୁଣୁଛି ନା ନାହିଁ। କାହିଁକିନା ପାଖାପାଖି ଯେତେବେଳେ ଶିଶୁଟି ଦେଢ଼ ମାସ ଦୁଇ ମାସର ହେଇଯିବ କିମ୍ବା ଦୁଇ ମାସ ପରେ କିଛି ବି ଶବ୍ଦ ହେଲା, ଶିଶୁ ତାକୁ ରିଆକ୍ଟ କରିବ। ଆଜ୍ଞା, ରିଆକ୍ଟ କରିବ ମାନେ କ'ଣ, ଧରନ୍ତୁ ଆଖି ଡୋଳା ଏପଟ ସେପଟ ହବ, ଆଖି ବଡ଼ କରିଦେବ, ଆଖି ଯୋଉଟା ଆମେ ବ୍ଲିଙ୍କ କହୁ, ଜୋର ଶବ୍ଦ ହେଲା ଆଖି ବନ୍ଦ କରିଦେବ। ଟିକେ ଶିଶୁ ତିନି ଚାରି ମାସର ହେଇଗଲା, ଯୋଉ ପଟୁ ଶବ୍ଦ ଆସୁଥିବ ସେ ସେପଟକୁ ମୁଣ୍ଡ ବୁଲେଇବ। ଆଜ୍ଞା, ଆପଣ କିଛି ଶବ୍ଦ କରିବେ ସେ ହସିବ, ସେ ହାତ ଗୋଡ଼ ହଲେଇବ। ଧରନ୍ତୁ ଶିଶୁ ଖାଉଛି, ସଡନ୍ଲି ସେ ଖାଇବା ବନ୍ଦ କରିଦେବ, ନହେଲେ ବହୁତ ଜୋରସେ ତାର ମାନେ ମୁହଁଟା ଚାଲିବା ଆରମ୍ଭ କରିବ, ମାନେ ଖାଇବା ପାଇଁ ସକ୍ଲିଂ ଯୋଉଟା ଆମେ କହୁଛୁ। ତ ଏମିତି ବହୁତ ପ୍ରକାର ରିଆକ୍ସନ୍ ସେ ଶିଶୁ ଦେବ। କିନ୍ତୁ ଯଦି ସେ ଶୁଣିପାରୁନି, ତାହେଲେ ଆପଣ ଶବ୍ଦ ଜୋର ଶବ୍ଦ ତା ପାଖରେ ଦେଲେ ମଧ୍ୟ ସେ ପୂର୍ବରୁ ଯେମିତି ଥିବ ସେ ସେମିତି ରହିବ, ତାର ବ୍ୟବହାରରେ କିଛି ପ୍ରତିକ୍ରିୟା ଦେଖାଦେବନି। ତ ସେ ପ୍ରତିକ୍ରିୟା ଯଦି ନ ଦେଖାଦେଲା, ସେଥିରୁ ବି ପିତାମାତା ସନ୍ଦେହ କରିକି ବି ଆଣନ୍ତି ତାର ଡାଇଗ୍ନୋସିସ୍ କରାଇବା। ତ ଆପଣ ତ ମ୍ୟାଡ଼ାମ୍ ପେଶାରେ ଜଣେ ଡାକ୍ତର, ଏତେ ବର୍ଷ ହେଲାଣି ଆପଣ ଚିକିତ୍ସା କଲେଣି, ପ୍ରାୟତଃ କେତେ ବୟସରେ ଆସନ୍ତି ପିତାମାତା ଆପଣଙ୍କ ପାଖକୁ? ଦେଖନ୍ତୁ, ଆମେ ଏଠି ଯେଉଁ ଦେଖୁଛୁ ପ୍ରାୟତଃ ବହୁତ ଜଣ ଟିକିଏ ଡେରିରେ ଆସୁଛନ୍ତି। ଯେତେବେଳେ ସେ ଶିଶୁଟି ଦୁଇ ବର୍ଷର ଅଢ଼େଇ ବର୍ଷର ହେଇଗଲା, କଥା କହିବା ଷ୍ଟାର୍ଟ କଲାଣି, ସେତେବେଳେ ବାପା ମାଆଙ୍କୁ ଲାଗେ କି ଅନ୍ୟ ସବୁ ଶିଶୁମାନେ କଥା କହିଲେଣି, ମୋ ପିଲା କାହିଁ କଥା କହୁନି, ସେମାନେ ସେତେବେଳେ ନେଇକି ଆସନ୍ତି। ବହୁତ କମ୍ ଜଣ ଅଛନ୍ତି ଯେଉଁମାନେ କି ଆସିକି କହିବେ କି ନାଇଁ ତାକୁ ଡାକିଲେ ଶୁଣୁନି, କି ଜୋର ଶବ୍ଦ ହେଲେ ଘଡ଼ଘଡ଼ି ମାରିଲେ ସେ କିଛି ରିଆକ୍ସନ୍ ଦେଉନି, ସେମିତି ବି ଆସୁଛନ୍ତି। କିନ୍ତୁ ବହୁତ ମ୍ୟାକ୍ସିମମ୍ ଆମର ଯେଉଁ ପେସେଣ୍ଟ ଆସୁଛନ୍ତି ମାନେ ଆମର ପଶ୍ଚିମ ଓଡ଼ିଶା ପଟେ, ଆମେ ଦେଖୁ କି ପ୍ରାୟତଃ ଛୁଆ କଥା ନ କହିଲା ବେଳକୁ ସେମାନେ ନେଇକି ଆସୁଛନ୍ତି, ଦେଢ଼ ବର୍ଷ ଦୁଇ ବର୍ଷ ଏମିତି। କିନ୍ତୁ ଯେଉଁ ବାପା ମାଆ ଟିକେ ସତର୍କ ରହୁଛନ୍ତି, ସେମାନେ ପାଖାପାଖି 10 weeks, 3 months ଏମିତି ୟା 4 months ଭିତରେ ବି ପିଲାକୁ ନେଇକି ଆସୁଛନ୍ତି। ଆଜ୍ଞା, ଏଇଠି ଆମେ ଆମର ଦର୍ଶକମାନଙ୍କୁ ସଚେତନ କରାଇଦେବା ଯେ ପିଲାଟି ଜନ୍ମ ହେବା ମାତ୍ରେ ହିଁ ଆମେ ତା ଉପରେ ସଠିକ୍ ନଜର ଦେବା, ଆଉ ଯେମିତି ଆମର ନଜର ଆଢ଼ୁଆଳରେ ରହିକି ପିଲାଟିର ଶ୍ରବଣଜନିତ ସମସ୍ୟା ବେଶୀ ବଢ଼ି ନଯାଏ ସେଇଥିପ୍ରତି ଆମେ ସତର୍କ ରହିବା। ତ ମ୍ୟାଡ଼ାମ, ଏଇଠି ଆମେ ଚିକିତ୍ସା ଆଡ଼କୁ ଯଦି ଗତି କରିବା, ତେବେ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି? ଦେଖନ୍ତୁ, ପ୍ରଥମେ ହେଲା ଚିକିତ୍ସା ପୂର୍ବରୁ ଆମକୁ ଜାଣିବା ଦରକାର କି ପ୍ରକୃତରେ ସେ ଶିଶୁର ଶ୍ରବଣଜନିତ ସମସ୍ୟା ଅଛି ନା ନାହିଁ, ଆଉ ଯଦି ଅଛି ତାର ସିଭିଅରିଟି କେତେ, କାରଣ ଆମେ ସିଭିଅରିଟି ହିସାବରେ ତାର ଚିକିତ୍ସା କରୁ। ଧରନ୍ତୁ ଶିଶୁଟି ଟିକେ ବଡ଼ ଅଛି, ସେ ଯଦି ଆସିଲା ଆମେ ତାର ଧରନ୍ତୁ 7 ବର୍ଷରୁ ଉପରେ ଅଛି, ତ ଆମେ ଯେମିତି ବୟସ୍କ ଲୋକମାନଙ୍କର ଟେଷ୍ଟ କରୁଛୁ, ଗୋଟେ ପ୍ୟୁରୋଟନ ଅଡିଓମେଟ୍ରି କରୁ, ଆମେ ତାର କରିପାରିବା, ସେଥିରୁ ଜାଣିପାରିବା କି କେଉଁ ପ୍ରକାର ଶ୍ରବଣ ଶକ୍ତି ହ୍ରାସ ହୋଇଛି ଆଉ କେତେ ଡିଗ୍ରୀ ରହିଛି। ସେ ହିସାବରେ ଧରନ୍ତୁ ସେଇଟା ସଂକ୍ରମଣ ପାଇଁ ହେଇଛି, ତ ଆମେ ତାର
ଔଷଧ ଦେଇପାରିବା, ଯଦି ତା ପାଇଁ ଅପରେସନ୍ ଦରକାର, ଯେମିତି ଆମେ ଟନ୍ସିଲ୍ ଆଡେନଏଡ଼୍ ଅପରେସନ୍ ବି କରିଦେଲା ପରେ ବହୁତ ଜଣ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଉଛି। ଆଜ୍ଞା, କିନ୍ତୁ ଧରନ୍ତୁ ପରୀକ୍ଷାରେ ଜଣାପଡ଼ିଲା କି ତାର ସ୍ନାୟୁଗତ ଅସୁବିଧା ଅଛି, ତ ସ୍ନାୟୁଗତ ଅସୁବିଧା ପାଇଁ ପୁଣି ଆମେ ଦେଖୁ ଡିଗ୍ରୀ, ଯଦି କମ୍ ଅଛି ଆମେ ତାକୁ ପ୍ରାୟତଃ କହୁ କି ହିୟରିଂ ଏଡ୍, ମାନେ ଶ୍ରବଣ ଯନ୍ତ୍ର ବ୍ୟବହାର କରିବା ପାଇଁ। 7 ବର୍ଷରୁ ବଡ଼ ଶିଶୁ ସେ ମାନେ ବ୍ୟବହାର କରିପାରିବ ଶ୍ରବଣ ଯନ୍ତ୍ର। ଅସୁବିଧା ହୁଏ ଯେତେବେଳେ ଜନ୍ମ ହେଇଥିବା ଶିଶୁକୁ ସାଙ୍ଗେ ସାଙ୍ଗେ ଧରିକି ଆସନ୍ତି, କିମ୍ବା 1.5 ବର୍ଷ 2 ବର୍ଷ ହେଇଥିବ ସେମାନଙ୍କୁ ନେଇକି ଆସନ୍ତି, ସେମାନେ ଛୋଟ ଥାଏ, ଛୋଟ ବହୁତ ଥାଏ। ସେଥିରେ କ'ଣ ହୁଏ ନା, ଆମେ ତାର ପିଓର ଟୋନ୍ ଅଡିଓମେଟ୍ରି କରିପାରୁନି, ତ ଆମେ ସେମିତିରେ ଗୋଟେ ସ୍କ୍ରିନିଂ ଟେଷ୍ଟ କରୁ, ମାନେ ଫାର୍ଷ୍ଟ ଜାଣିବୁ କି ତାର ସତରେ ଶ୍ରବଣ ଜନିତ ସମସ୍ୟା ଅଛି ନା ନାହିଁ। ଆଜ୍ଞା, ଯଦି ଅଛି ବୋଲି ଜଣାପଡ଼ିଲା ତାପରେ ଆମେ ତାର ଡିଗ୍ରୀ ଦେଖିବା ପାଇଁ ଚେଷ୍ଟା କରୁ। ତ ସେଥିରେ ଆମର 2ଟା ଅଛି, ଯେଉଁଟାକି ଯନ୍ତ୍ରପାତି ବି ଆମର ଅଛି ଏଠି, ତ ସେଥିରେ ଆମେ କରୁ ଗୋଟେ ଓଏଇ କହନ୍ତି, ଅଟୋ ଆକ୍ୱାଷ୍ଟିକ୍ ଏମିସନ୍, ଆଉ ଗୋଟେ ଆମେ କରୁଛୁ ବେରା, ବ୍ରେନ୍ଷ୍ଟେମ୍ ଇଭୋକ୍ଡ ରେସ୍ପନ୍ସ ଅଡିଓମେଟ୍ରି। ତ ଓଏଇ ବେରା କରିକି ଆମେ ସେ ଛୋଟ ପିଲାର ଦେଖୁ କି ସତରେ ତାର ଶ୍ରବଣ ଜନିତ ସମସ୍ୟା ଅଛି ନା ନାହିଁ, ଯଦି ଅଛି ତାର ସିଭିଅରିଟି କେତେ। ଆଜ୍ଞା, ଯଦି ଧରନ୍ତୁ ତାର ସ୍ନାୟୁଗତ ସମସ୍ୟା ଅଛି, ଶିଶୁ ଯଦି ନ ଶୁଣିବ ତାହେଲେ ଓଭିଅସ୍ଲି ସେ କଥା କହିବନି, ତ ସେଥିପାଇଁ ଆମେ ସବୁବେଳେ ଚାହୁଁ କି ବହୁତ ଶୀଘ୍ର ସେଇଟା ଡାଇଗ୍ନୋସିସ୍ ହେଇଯାଉ, ଆଉ ଡାଇଗ୍ନୋସିସ୍ ହେଲା ପରେ ଟ୍ରିଟମେଣ୍ଟ ବି ଇମିଡିଏଟ୍ ଷ୍ଟାର୍ଟ ହେଇଯାଉ। କାହିଁକିନା ଗୋଟେ ଯଦି ବର୍ଷେ ହେବା ପୂର୍ବରୁ ଯଦି ସେ ଶୁଣି ନ ପାରୁଛି ତାହେଲେ ଧୀରେ ଧୀରେ ତାର କ'ଣ ନା ସେ ଯେଉଁ ସ୍ପିଚ୍ ସ୍କିଲ୍ ବି କମିଯିବ, ସେଟା ଡେଭଲପ୍ ହେଇପାରିବନି। ଆଜ୍ଞା, ସେଥିପାଇଁ ଆମେ କ'ଣ କରୁ, ସେମାନଙ୍କୁ କ୍ୟାଟେଗୋରାଇଜ୍ କରାଯାଏ କିଏ କେତେ ଡିଗ୍ରୀର, ସେ ହିସାବରେ ଯଦି ସେମାନେ ହିୟରିଂ ଏଡ୍ ୟୁଜ୍ କରିପାରିବେ, ସେଥିରେ କିନ୍ତୁ ପ୍ୟାରେଣ୍ଟସ୍ମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଦରକାର, ବାପା ମାଆଙ୍କୁ ବି ଶିଖିବାକୁ ପଡ଼ିବ, କାରଣ ଛୋଟ ପିଲା କାନରେ ଶ୍ରବଣ ଯନ୍ତ୍ର ରଖିବାଟା ବହୁତ କଷ୍ଟ। ଆଜ୍ଞା, ସେଥିପାଇଁ ଆଉ ଗୋଟେ ପ୍ରକାର ଅଛି ଯେଉଁଟାକୁ ଆମେ ବୋନ୍ ଆଙ୍କର୍ଡ଼ ଶ୍ରବଣ ଯନ୍ତ୍ର କହୁଛୁ, ମାନେ ସେଇଟା ହାଡ଼ ଭିତରେ ଦିଆଯାଏ, ସେଇଟା ଦିଆଯାଇପାରିବ। ଆଜିକାଲି ଗୋଟେ କକ୍ଲିୟର୍ ଇମ୍ପ୍ଲାଣ୍ଟ ହେଉଛି, ଅଳ୍ପେ ବହୁତ ସମସ୍ତେ ସେ ନାଁ ଜାଣିଥିବେ, ତ କକ୍ଲିୟର୍ ଇମ୍ପ୍ଲାଣ୍ଟ କରିକି ବି ଶିଶୁର ଶ୍ରବଣ ଶକ୍ତିକୁ ଆମେ ଉଜ୍ଜୀବିତ କରିପାରୁଛୁ। ଆଜ୍ଞା ମ୍ୟାଡ଼ାମ, ଆପଣ ତ କହିଲେ ଯେ ପିଲାର ଯଦି ସ୍ନାୟବିକ କୌଣସି ସମସ୍ୟା ରହିଛି ତେବେ ମଧ୍ୟ ଶ୍ରବଣଜନିତ ସମସ୍ୟା ଦେଖାଦିଏ ବୋଲିକିରି, ତେବେ ଅଟିଜିମ୍ ବୋଲି ଶବ୍ଦଟି ସହିତ ଆଜିକାଲି ଆମେ ବେଶ୍ ପରିଚିତ, ତେବେ ଏଇ ଅଟିଜିମ୍ ଆଉ ଶ୍ରବଣଜନିତ ସମସ୍ୟା ଏଇ ଦୁଇଟି ଭିତରେ କୌଣସି ସମ୍ପର୍କ ରହିଛି କି? ଆଜ୍ଞା, ଆମେ ଦେଖୁ ଅଟିଜିମ୍ ଗୋଟେ ପିଲାର ଅଛି, ତାଙ୍କ ପିତାମାତା ବି ନେଇକି ଆସନ୍ତି କି ନା ପିଲା ଶୁଣୁନି ଡାକିଲେ, ତ ସେମାନେ ଭାବନ୍ତି କି ତାର କିଛି ଶ୍ରବଣ ଜନିତ ସମସ୍ୟା ଅଛି, କିନ୍ତୁ ପ୍ରକୃତରେ ସ୍ନାୟବିକ ରୋଗରେ ହୁଏ ଶ୍ରବଣ ଜନିତ ସମସ୍ୟା। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି ବହୁତ ଗୁଡ଼ିଏ ସିଣ୍ଡ୍ରୋମ୍ ଅଛି, ସିଣ୍ଡ୍ରୋମିକ୍ ଚାଇଲ୍ଡ ଥାଆନ୍ତି, ସେମାନଙ୍କର ସ୍ନାୟବିକ ରୋଗ ବି ଥାଏ, ତା ସାଙ୍ଗରେ ଶ୍ରବଣ ଜନିତ ସମସ୍ୟା ବି ଥାଏ। କିନ୍ତୁ ଅଟିଜିମ୍ରେ କ'ଣ ହୁଏ ନା, ଅଟିଜିମ୍ରେ ଯେଉଁ ଶିଶୁର ଅଟିଷ୍ଟିକ୍ ଚାଇଲ୍ଡ ଯାହାକୁ ଆମେ କହୁ, ସେମାନଙ୍କର ଟିକେ ଫୋକସ୍ କମ୍ ଥାଏ, ମାନେ ସେମାନେ ଗୋଟେ ଜାଗାରେ ତାଙ୍କର ଫୋକସ୍କୁ ସ୍ଥିର କରନ୍ତିନି, ସେମାନେ କେଉଁ ଜିନିଷକୁ ଶୁଣିବା ପାଇଁ ଚେଷ୍ଟା କରନ୍ତିନି, ସେମାନେ କରିବା ପାଇଁ ତାଙ୍କର ଯାହା ଇଚ୍ଛା ସେମାନେ କରିବା ପାଇଁ ଚେଷ୍ଟା କରନ୍ତି, ତ ସେମାନଙ୍କର ପ୍ରାୟତଃ ଆମେ ଦେଖୁ କି ଶ୍ରବଣ ଜନିତ ସମସ୍ୟା ନଥାଏ, କିନ୍ତୁ ଯେହେତୁ ସେମାନେ ଅନ୍ୟମନସ୍କ ବେଶୀ ରହନ୍ତି, ସେମାନେ ତାଙ୍କର ଗୋଟେ ଦୁନିଆରେ ହଜିଯାଇଥାନ୍ତି, ସେମାନେ ଶୁଣିବା ପାଇଁ ଚେଷ୍ଟା କରନ୍ତିନି। ତଥାପି ଯେତେବେଳେ ପିତାମାତା ନେଇକି ଆସନ୍ତି, କାଳେ ଥାଇପାରେ, ଟେଷ୍ଟ କରାଯାଏ, ଯେଉଁଟା ମୁଁ ଆପଣଙ୍କୁ କହିଲି କି ବୟସ ହିସାବରେ ଆମେ ଓଏଇ କି ବେରା କିମ୍ବା ପିଟିଏ କରିକି ଦେଖୁ, ତ ମ୍ୟାକ୍ସିମମ୍ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁ କି ପିଲାର ଶ୍ରବଣ ଠିକ୍ ଥାଏ, କିନ୍ତୁ ସେମାନେ ଯେହେତୁ ଅନ୍ୟମନସ୍କ ଥାଆନ୍ତି ଶୁଣନ୍ତିନି। ଆଜ୍ଞା, ତ ପ୍ରାୟତଃ ଅଟିଷ୍ଟିକ୍ ଚାଇଲ୍ଡର ଶ୍ରବଣ ଜନିତ ସମସ୍ୟାର ରିସ୍କଟା କିଛି ବେଶୀ ନୁହେଁ, ଗୋଟେ ସାଧାରଣ ଶିଶୁର ଯେତିକି ରିସ୍କ ଶ୍ରବଣ ଜନିତ ସମସ୍ୟା ହେବା ପାଇଁ, ଅଟିଷ୍ଟିକ୍ ଚାଇଲ୍ଡର ବି ସେତିକି ହିଁ ଥାଏ, ଯେତିକି ଆମେ ଦେଖିଛୁ। ଆଜ୍ଞା ଆଜ୍ଞା, ପେସେଣ୍ଟମାନଙ୍କ ପାଖରେ ପ୍ରାୟତଃ ଅଧିକ କିଛି ନଥାଏ, ସମାନ ହିଁ ଥାଏ। ଆଜ୍ଞା, ତ ଏଇଠି ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଦେବା ଯେ ଅଟିଜିମ୍ ସହିତ ଶ୍ରବଣ ଜନିତ ସମସ୍ୟାର କୌଣସି ସମ୍ପର୍କ ନାହିଁ, ଆଉ ଅଟିଷ୍ଟିକ୍ ଚାଇଲ୍ଡ ଯେଉଁମାନେ ରହୁଛନ୍ତି ବା ଯେଉଁମାନଙ୍କର ଅଟିଜିମ୍ ସମସ୍ୟା ରହୁଛି ସେମାନଙ୍କୁ ଆମର ବିଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତି ରହିଛି, ସେ ସ୍ନାୟବିକ ଚିକିତ୍ସକଙ୍କ ପାଖକୁ ଗଲେ ନିହାତି ଭାବରେ ତା'ର ନିରାକରଣ ଆମେ ପାଇପାରିବା। ମ୍ୟାଡ଼ାମ, ଆମେ ତ ଅନେକ ଗୁଡ଼ିଏ କଥା ହେଲେ, ଏସବୁ ଭିତରେ ଗୋଟେ ସାଧାରଣ କଥା ନଜରକୁ ଆସୁଛି ଯେ ପିଲାଟି ଯେତେବେଳେ ଛୋଟ ଥାଏ ତାକୁ ଗାଧେଇଲା ବେଳକୁ ପିଲାଟି ପାଣିରେ ହାତ ମାରିଦେଲା ତ କାନରେ ପାଣି ପଶିଗଲା, କିମ୍ବା କୌଣସି ଅନ୍ୟମନସ୍କ ହେବା ଦ୍ୱାରା ପିଲାଟିର କାନରେ ପାଣି ପଶିଯାଏ ଆଉ ବାରମ୍ବାର
ପିଲାଟି ଶୋଇଲା ବେଳକୁ ହେଉ କିମ୍ବା ଖାଇଲା ବେଳକୁ ହେଉ କାନରେ ହାତ ମାରୁଥାଏ। ତ ସେଇ କାରଣଟି ବେଳେ ବେଳେ ଧୀରେ ଧୀରେ ବଢ଼ିକିରି ତାର ଶ୍ରବଣଜନିତ ସମସ୍ୟା ସୃଷ୍ଟି କରିବାର ଗୋଟିଏ ମାଧ୍ୟମ ହେଇପାରେ କି? ଦେଖନ୍ତୁ, କାନରେ ପାଣି ଯଦି ଖାଲି ପଶିଯାଉଛି ଆଜ୍ଞା, ତାହେଲେ ସେଥିରେ ଶ୍ରବଣଜନିତ ସମସ୍ୟା ଏତେ ହେବନି। ସେଥିରେ କ'ଣ ହେବ ନା, ଆମର ଯେଉଁ ଏକ୍ସଟର୍ନାଲ୍ ଇୟର୍ ଅଛି, ଯେଉଁ ବାହ୍ୟ କର୍ଣ୍ଣକୁ, ସେଥିରେ ଇନଫେକ୍ସନ୍ ହେଇଯାଏ। ତ ସେ ସଂକ୍ରମଣ ପାଇଁ ତାକୁ କାନ କୁଣ୍ଡେଇ ହେଇପାରିବ, କାନରେ ମାନେ ତାକୁ ପେନ୍ ହେଇପାରିବ, କାନରୁ କିଛି ପୂଜ ପାଣି ବାହାରିପାରିବ। ତ ତାକୁ ଆମେ ଔଷଧ ଦେଇକି, କାନ ଡ୍ରପ୍ ଦେଇକି ତାକୁ ଠିକ୍ କରାଯାଇପାରିବ ଆଜ୍ଞା। କିନ୍ତୁ ଯଦି ତାର ସେ ଇନଫେକ୍ସନ୍ ଛଡ଼ା ଯଦି ତାର ଗଳାରେ ଇନଫେକ୍ସନ୍ ହେଉଛି, ଗଳାର ସଂକ୍ରମଣ ମୁଁ ଯେମିତି କହିଲି ଆପଣଙ୍କୁ, ୟୁଷ୍ଟାଚିଆନ୍ ଟ୍ୟୁବ୍ ଦେଇକି ମଧ୍ୟକର୍ଣ୍ଣକୁ ଯାଇପାରିବ, ମିଡିଲ୍ ଇୟର୍ରେ ଯଦି ତାର ସଂକ୍ରମଣ ହେଲା, ପାଣି ଜମା କରିକି ସେ ପର୍ଦ୍ଦା ଫଟେଇକି ଥରେ ବାହାରି ଆସେ, ତ ସେଥିରେ କ'ଣ ହେବ ନା, ଯଦି ବାରମ୍ବାର ଏଇ ତାର ସମସ୍ୟାଟା ରହିଲା, ସବୁବେଳେ କାନରୁ ପୂଜ ପାଣି ବାହାରିଲା, ତାହେଲେ ଧୀରେ ଧୀରେ ତାର ଶ୍ରବଣ ଶକ୍ତି କମେ। କିନ୍ତୁ ସେଥିରେ ଶ୍ରବଣ ଶକ୍ତି ଯେଉଁ କମେ, ତାର ସିଭିଅରିଟିଟା ଏତେ ବେଶୀ ନଥାଏ ଆଜ୍ଞା। ତ ବେଳେବେଳେ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ଥାଆନ୍ତି ସେମାନେ କୁହନ୍ତି ଯେ କାନ କାଟିଲା ମାନେ କାଳେ ମଇଳା ଜମା ହେଇଯାଇଥିବ, ଅଳ୍ପ ତେଲ ସେଥିରେ ପକେଇ ଦିଅ। ତ ସେ ତେଲ ପକେଇବାଟା କେତେ ଦୂର ତକ ଠିକ୍? ତେଲ ପକେଇବା ପାଇଁ ତ ଆମେ ମ୍ୟାଡ଼ାମ୍ ସବୁବେଳେ ମନା କରିବୁ, କାହିଁକିନା ଯଦି କାନରେ କିଛି ବି ଅସୁବିଧା ଅଛି ତାହେଲେ ଆମେ ଔଷଧ ବ୍ୟବହାର କରିବା, କାନର ଯତ୍ନ ନେବା, ତାକୁ ସଫା ରଖିବା। କିନ୍ତୁ ତେଲ ପକେଇଲେ କ'ଣ ହେବ ନା, ସେ ତେଲଟା ଯେହେତୁ ଅଠାଳିଆ ଥାଏ, କାନ ଭିତରୁ ସେ ବାହାରି ପାରିବନି। ତ ଯେଉଁ ଧୂଳି ମଳି, ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ଘରେ ବି ଧୂଳି ଉଡ଼ୁଛି, ତ ସେଗୁଡ଼ାକ ସବୁ ଯାଇକି କାନରେ ସେ ଅଠା ଭଳିଆ ତେଲରେ ସେ ଲାଗିକି ରହିକି କାନରେ ଅନ୍ୟ ପ୍ରକାର ସଂକ୍ରମଣ ହେବାର ଚାନ୍ସ ଅଛି। ତ ଆମେ ତ କେବେ ବି ଡାକ୍ତର ହିସାବରେ କାହାକୁ କାନରେ ତେଲ ପକେଇବା ପାଇଁ କହିବୁନି ଆଜ୍ଞା। ତ ଦର୍ଶକମାନଙ୍କୁ ଏଇଠି ଆମେ ସଚେତନ କରାଇଦେବା ଯେ ଯଦି କାନରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି ତେବେ ଆମେ ଡାକ୍ତରଙ୍କ ପରାମର୍ଶ ନେବା, ନିଜେ କାନରେ ତେଲ ପକେଇବାନି କିମ୍ବା କୌଣସି ପ୍ରକାର ଏଭଳି ପଦକ୍ଷେପ ନେବାନି ଯାହାଦ୍ୱାରା କି ଆମେ ଆଗକୁ ଆହୁରି ସମସ୍ୟାକୁ ସମ୍ମୁଖୀନ କରିବା। ମ୍ୟାଡ଼ାମ୍, ଆମେ ତ ଅନେକ ଗୁଡ଼ିଏ କଥାବାର୍ତ୍ତା ହେଲେ, ଆଉ ଅନେକ ଗୁଡ଼ିଏ ସମସ୍ୟା ଯେଉଁଟା ନବଜାତକ ଆଉ ଶିଶୁମାନଙ୍କ ମଧ୍ୟରେ ଦେଖାଯାଉଛି ଶ୍ରବଣକୁ ନେଇକି, ତା'ର ଶ୍ରୁତି ଶକ୍ତିକୁ ନେଇକି, ତା ବିଷୟରେ ଅନେକ କଥା ବି ହେଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଦେଖନ୍ତୁ, ଭଗବାନଙ୍କର ଗୋଟେ ବହୁତ ବଡ଼ ବଡ଼ ବରଦାନ ଆମମାନଙ୍କ ପାଇଁ ହେଉଛି ଆମର ଶ୍ରବଣ ଶକ୍ତି। ଆମେ ଯେଉଁ କହୁ ପଞ୍ଚେନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ ହେଲା କ'ଣ, ଆମେ ଭଗବାନଙ୍କର ଏଇ ଯେଉଁ ସୃଷ୍ଟିକୁ ଆମେ ଦେଖିପାରିବା, କାନ ଦ୍ୱାରା ଆମେ ତାକୁ ଶୁଣିପାରିବା, ଆମେ ତାକୁ ସ୍ପର୍ଶ ଦ୍ୱାରା ତାକୁ ଆମେ ପରସିଭ୍ କରିପାରିବା, ଆମେ ଆମର ଜିଭ ଦ୍ୱାରା ସବୁ ପ୍ରକାରର ସ୍ୱାଦ ଜାଣିପାରିବା, ଏଗୁଡ଼ାକ ହେଉଛି ଆମର ପଞ୍ଚେନ୍ଦ୍ରିୟ ଭିତରୁ ଗୋଟେ ଗୋଟେ ତାର ଭାଗ, ଯେଉଁଥିରୁ କି ଶ୍ରବଣ ଶକ୍ତି ହେଉଛି ଗୋଟେ କାଣ କାଣ ଥିଲା ଫାଷ୍ଟ। ଭଗବାନଙ୍କର ଗୋଟେ ବହୁତ ବଡ଼ ବରଦାନ ଆମ ପାଇଁ ହେଉଛି ଆମର ଶ୍ରବଣ ଶକ୍ତି। ଯେମିତି ଆମେ ଜାଣିଛୁ ଆମର ପଞ୍ଚେନ୍ଦ୍ରିୟ ଗୋଟେ ହେଉଛି ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ ଆମେ ଦେଖିପାରିବା, କାନ ଦ୍ୱାରା ଆମେ ଶୁଣିପାରିବା, ଆମେ ସବୁପ୍ରକାର ଜିନିଷର ସ୍ୱାଦ ନେଇପାରିବା, ସ୍ପର୍ଶକୁ ଆମେ ମେହସୁସ୍ କରିପାରିବା ବା ସ୍ପର୍ଶକୁ ଆମେ ଯେଉଁ ଫିଲ୍ କରିପାରିବା, ଆଉ ଗୋଟେ ହେଉଛି ଆମେ ଶୁଙ୍ଘିପାରିବା ଶକ୍ତି ବା ଆମର ଯେଉଁ ଆଘ୍ରାଣ ଶକ୍ତି। ତ ସେ ଭିତରୁ ଯେହେତୁ ଆମର ପଞ୍ଚେନ୍ଦ୍ରିୟ ଭିତରୁ ଶ୍ରବଣ ଶକ୍ତି ଗୋଟିଏ, ଯଦି କେଉଁ ବି ଗୋଟେ ପଞ୍ଚେନ୍ଦ୍ରିୟର ଶକ୍ତି କମିଗଲା, ଆମ ଜୀବନଟା କିଛି ମାତ୍ରାରେ ଅଧୁରା ହୋଇକି ରହିଯିବ। ସେଥିପାଇଁ ମୁଁ ସବୁବେଳେ କହେ କି ସବୁ ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ତାକୁ ବଞ୍ଚେଇକି ରଖିବା। ତ ଯେହେତୁ ଶ୍ରବଣ ଶକ୍ତି ବିଷୟରେ ଆମେ ଆଜି ଆଲୋଚନା କଲେ, ଆମେ ପିଲାର ଜନ୍ମ ପୂର୍ବରୁ ମାଆକୁ ଟିକେ ସତର୍କ ହେବାକୁ ପଡ଼ିବ, ଜନ୍ମ ସମୟରେ ଆମର ଯେଉଁମାନେ ସେଥିରେ ଇନଭଲ୍ଭଡ଼୍ ଅଛନ୍ତି ତାଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ଜନ୍ମ ପରେ ଶିଶୁର ଲାଳନ ପାଳନ ବେଳକୁ ବି ପିତାମାତାମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କିଛି ବି ଯଦି ଅସୁବିଧା ହେଲା ନିଜେ କିଛି ନ କରି ଆମେ ଡାକ୍ତରଙ୍କ ପରାମର୍ଶ ନେବା। ଆଉ ଏ ସୁନ୍ଦର ସୃଷ୍ଟିର ଯେଉଁ ବହୁତ ପ୍ରକାର ଆପଣମାନେ ଜାଣିଥିବେ ପଶୁ ପକ୍ଷୀ ସମସ୍ତଙ୍କର ଶବ୍ଦ, ଆମେ ତାକୁ ମାନେ ହଜେଇବା ପାଇଁ ଚେଷ୍ଟା କରିବାନି, ହରେଇଦେବା ନହେଲେ ଆମେ ଯଦି ଶ୍ରବଣ ଶକ୍ତି ଆମର ପଳେଇ ଯାଉଛି ଆଜ୍ଞା। ତ ଆମେ ଆମର ଶ୍ରବଣ ଶକ୍ତି ସେଇ ହିସାବରେ ମୁଁ କହିବି କି ବାପା ମାଆଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଶିଶୁ ପାଇଁ। ଖୁବ୍ ସୁନ୍ଦର କଥା ସବୁ କହିଲେ ମ୍ୟାଡ଼ାମ୍, ଯେ ଈଶ୍ୱରଙ୍କ ସୃଷ୍ଟିରେ ଆମେ ପାଇଛୁ ଅନେକ ଗୁଡ଼ିଏ ବରଦାନ, ଆଉ ସେଇ ବରଦାନ ଭିତରେ ଆମର ଶରୀର ହେଉଛି ମୁଖ୍ୟ, ଆଉ ପଞ୍ଚ ଇନ୍ଦ୍ରିୟ ଯାହା ଆପଣ କହିଲେ
ସେଇ ଭିତରୁ ଗୋଟିଏ ମୁଖ୍ୟ ରହିଲା ଆମର ଶ୍ରୁତି ଶକ୍ତି। ଆଉ ଶ୍ରବଣ ଶକ୍ତିକୁ ଆମେ ବଞ୍ଚାଇ ରଖିବାର ପ୍ରୟାସ ନିଶ୍ଚିତ କରିବା ଶିଶୁମାନଙ୍କ ଠାରେ ଦେଖାଯାଉଥିବା ଆଉ ନବଜାତକଙ୍କ ଠାରେ ଦେଖାଯାଉଥିବା ଶ୍ରବଣଜନିତ ସମସ୍ୟା ଓ ତା'ର ନିରାକରଣ ଉପରେ ଆମେ ଏଇ ଯେଉଁ ବିଷୟବସ୍ତୁଟି ରଖିଥିଲେ ଆଲୋଚନା ପାଇଁକି, ସେହି ଆଲୋଚନାରୁ ଆମର ଦର୍ଶକ ବନ୍ଧୁ ଅନେକ କିଛି ଶିଖିପାରିଥିବେ ବୋଲି ଆମର ଆଶା। ଆପଣ ଆସିଲେ ମ୍ୟାଡ଼ାମ୍, ଆମକୁ ଅନେକ କଥା କହିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍। ନମସ୍କାର। ନମସ୍କାର।